ପର୍ବ ଅନୁଷ୍ଠିତ ହେଉଛି ତ ଯଦି କହିବା କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ଅନେକ ମଣ୍ଡପରେ ମାଆଙ୍କର ପୂଜା ଅର୍ଚ୍ଚନା କରାଯାଇଥିଲା ତେବେ ଆଜି ଯେଉଁ ରହିଛି କିଛି ମଣ୍ଡପରେ ମଧ୍ୟ ଆଜି ରହିଛି ଯେଉଁ ଭସାଣୀ ଯାତ୍ରା ଏହି ଭସାଣୀ ଯାତ୍ରାକୁ ନେଇ ବର୍ତ୍ତମାନ ଗୋଟେ ପ୍ରକାର ଉତ୍ସବ ଗୋଟେ ଦେଖାଯାଇଛି ତେବେ ଅନ୍ୟ ପ୍ରକାର କହିବା ବାଜା ବାଣ ନଥିବା ବେଳେ ଭକ୍ତମାନେ କିଭଳି ଭାବେ ମାଆଙ୍କୁ ମେଲାଣି ଦେଉଛନ୍ତି ମାଆଙ୍କୁ ବିସର୍ଜନର ଯେଉଁ ପର୍ବ ରହିଛି ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ ଏ ରହିଛି ପାଟକୁରା ଅଞ୍ଚଳର ଲେଖନପଡ଼ା ଗାଁ ରହିଛି ଆପଣ ମୁଁ ସିଧାସଳଖ କହିବା ଦେଖନ୍ତୁ ବର୍ତ୍ତମାନ ଯେଉଁ ପ୍ରକାର ସ୍ଥିତି ରହିଛି ମାଆଙ୍କୁ ବର୍ତ୍ତମାନ ଯଦି ଜେନେରେଟର ଲାଗିଛି ତେବେ ମାଇକ୍ ବାଜୁନି ବୋଧେ ସାଉଣ୍ଡ ନାହିଁ ତେବେ ଅନ୍ୟପକ୍ଷରେ ଯେଉଁ ବାଜା ବାଣ ମଧ୍ୟ ନାହିଁ ତେବେ ଗୋଟେ ପ୍ରକାର ଦୁଃଖଦ ଭକ୍ତମାନଙ୍କ ମନରେ ରହିଛି ତେବେ ସିଧାସଳଖ କଥା ହେବା ଯେଉଁ ଭକ୍ତମାନଙ୍କ ମନରେ କ'ଣ ରହିଛି ଆବେଗ ମାଆଙ୍କୁ ଆଜି ଆପଣମାନେ ଭସାଣୀ ଯାତ୍ରା ନେଉଛନ୍ତି ଏ ତ ଗତ ବର୍ଷ ଯାହା ଥିଲା ଏ ବର୍ଷ କେମିତି ଲାଗୁଛି ବଡ଼ ଦୁଃଖର ବିଷୟ କିନ୍ତୁ ଆମେ ପରମ୍ପରା ଆମେ ରାତିରେ ସନ୍ଧ୍ୟା ଯାତ୍ରା ଫେରେ ନେଇଯାଉ କିନ୍ତୁ ବିନା ବାଜା କିଛି ରୋଷେଇ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେଉନି କିନ୍ତୁ ଆମେ ଖାଲି ଲାଇଟ୍ଟା ଲଗେଇକି ଠାକୁରଙ୍କୁ ନେଇକି ଯାଉଛୁ ଆଉ କୌଣସି ଆମର ଯାହା ପରମ୍ପରା ଗଭର୍ଣ୍ଣମେଣ୍ଟର ରୁଲ୍ ଅନୁସାରେ ଆଉ ଆମର ମାସ୍କ ପିନ୍ଧି ଦୂରତା ସମ୍ପନ୍ନ କରିକିରି ଆମେ ଠାକୁରଙ୍କୁ ସେମିତି ସାଧାରେ ନେଇକି ଯାଉଛୁ ଯଦି ଗୋଟେ କଥା କହିବା ଗତ ବର୍ଷର କଥା କହିବା ଚଳିତ ବର୍ଷର କଥା କହିବା ଗତ ବର୍ଷ ଆପଣମାନଙ୍କର କ'ଣ ପ୍ରୋଗ୍ରାମ ଥିଲା ଏ ବର୍ଷ ପ୍ରୋଗ୍ରାମ କରାଯାଇପାରୁନି ଆପଣଙ୍କ ବନ୍ଧୁବାନ୍ଧବ ଆସିଥିବେ ଗାଁରେ ଗୋଟେ ଖୁସିର ମାହୋଲ ଖେଳି ଯାଉଥିବ ଏ ନେଇ ଆପଣ କ'ଣ କହିବେ କିଛି ନାହିଁ ଆଜ୍ଞା ଏଇଟା ବହୁତ ଦୁଃଖର ବିଷୟ ବନ୍ଧୁବାନ୍ଧବ ଆମେ କାହାକୁ ଆଉ ବର୍ଷ ବି କାହାକୁ ଆସିପାରିଲେ ନାହିଁ କିନ୍ତୁ ବନ୍ଧୁବାନ୍ଧବ ତ ଦୁଃଖର କଥା କିନ୍ତୁ ଆମ ନିଜ ଗାଁ ଲୋକ ବି ଆସିପାରିଲେନି ଝିଅ ବୋହୂ ଆସିପାରିଲେ ନାହିଁ କିନ୍ତୁ ସେମିତି ଆମର ପରମ୍ପରା ନେଇକି ଆର ବର୍ଷ ତ ଆମର ଧୁମ୍ଧାମ୍ରେ ହେଉଥିଲା କିନ୍ତୁ ଏ ବର୍ଷ ବିନା ଇଏରେ ହେଉଛି କିନ୍ତୁ ଆମର ବି ନିଜ ବନ୍ଧୁବାନ୍ଧବ ଛାଡ଼ନ୍ତୁ କିନ୍ତୁ ନିଜ ଗାଁ ଲୋକ ବି ସ୍ତ୍ରୀ ଲୋକମାନେ ଆସିପାରିଲେ ନାହିଁ କିନ୍ତୁ ଏଇ ସବୁ ପୁରା କରିକି ଠାକୁରଙ୍କୁ ବିସର୍ଜନ କରିବା ପାଇଁ ସଦାସିଧା ଆମେ ନେଇକି ଯାଉଛୁ ବିନା ଆଜ୍ଞା ଇଏ ହେଉଛି ଆମର 47 ବର୍ଷର ଅନୁଷ୍ଠାନ ତେଣୁ ଏ ବର୍ଷ ଯେଉଁଭଳି କୋଭିଡ଼ ଦେଇଛନ୍ତି ଆମେ ଭକ୍ତମାନେ କାନ୍ଦୁଛୁ କୌଣସି ଭକ୍ତ କେହି ଆସିପାରିଲେ ନାହିଁ ଠାକୁରଙ୍କ ମଣ୍ଡପ ପାଖକୁ ତେଣୁ ମାଆ ଭଉଣୀମାନେ ଆସିବା କଥା ଆମ ପରମ୍ପରା ନେଇକରି ଆମେ ସନ୍ଧ୍ୟାବେଳେ ଆମେ ଭସାଣି କରୁ ତେଣୁ ଆମ ଦୁଃଖର ବିଷୟ ଆମେ ଆମକୁ କାନ୍ଦ ବାଡ଼ୁଛି କେହି ଆସିନାହାନ୍ତି ତେଣୁ ଏଇଭଳି ଅବସ୍ଥାରେ ଆମେ କ'ଣ କରିବୁ ସେଇଭଳି ଠାକୁରଙ୍କୁ ମାଆକୁ ବିଦାୟ ଦେଉଛୁ ଆଜି ଦିନରେ ତେଣୁ ଏଇଆ ଆମର ଅଭିଯୋଗ ଥିଲା ଏଇଟା ଆମର କର୍ତ୍ତବ୍ୟ କୋଭିଡ଼ ନିୟମ ଆମେ ପାଳୁଛୁ ଆଜ୍ଞା ସନ୍ଧ୍ୟାବେଳେ ଯେଉଁ ଭସାଣି କରିବା କଥା ପାଳ କରୁଛୁ ଆଜ୍ଞା ମାଆ ଭଉଣୀ ଆମର ଠିକ୍ସେ ପାଳନ କରୁଛନ୍ତି ଆଜ୍ଞା ଆପଣ ଦେଖୁଥିଲେ ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ରହିଛି ପାଟକୁରା ଅଞ୍ଚଳ ରହିଛି ପାଟକୁରା ଅଞ୍ଚଳର ଯେଉଁ ଲେଖନପଡ଼ା ରହିଛି ଲେଖନପଡ଼ାର 48 ବର୍ଷର ଯେଉଁ ଅନୁଷ୍ଠାନ ରହିଛି ମାଆଙ୍କର ଯେଉଁ ପୂଜା ଅର୍ଚ୍ଚନା କରାଯାଏ ପ୍ରତିବର୍ଷ ଦଶହରାରେ ତେବେ ଭକ୍ତମାନେ ନିଶ୍ଚିତ ଭାବରେ ଉତ୍ସାହିତ ଥାଆନ୍ତି ତେବେ ଯେଉଁ ଚଳିତ ବର୍ଷ ଯେଉଁଭଳିଆ କରୋନା ମହାମାରୀ ରହିଛି ତେବେ ନିଶ୍ଚିତ ଭାବେ କହିବା ଯେଉଁ ସରକାରଙ୍କ ଗାଇଡ଼ଲାଇନ୍ ରହିଛି ସରକାରଙ୍କ ଗାଇଡ଼ଲାଇନ୍କୁ ଏଇ ଭକ୍ତମାନେ ନିଶ୍ଚିତ ଭାବରେ ପାଳୁଛନ୍ତି ତେବେ ଯଦି କହିବା ବର୍ତ୍ତମାନ ମାଇକ୍ ସାଉଣ୍ଡ ନାହିଁ ବାଜା ବାଣ ଫୁଟୁନି ତେବେ ମାଆଙ୍କୁ ବର୍ତ୍ତମାନ ଭସାଣୀ ଶୋଭାଯାତ୍ରା ନିଆଯାଉଛି କେନ୍ଦ୍ରାପଡ଼ା ଲେଖନପଡ଼ା ପରିସରରୁ ପ୍ରଭାତ ଲେଙ୍କା ଅର୍ଗସ୍ ନ୍ୟୁଜ୍